ସଦା ଶୁଦ୍ଧ ସ୍ୱରୂପ ପ୍ରତ୍ୟେକ ବିଶୁଦ୍ଧ ଆଉ ପବିତ୍ର ଆତ୍ମାଙ୍କୁ କଥାମୃତର ଏହି ଅଧ୍ୟାୟରେ ମୁଁ ଅନ୍ତରରୁ ସ୍ମରଣ ଅଘ୍ୟ ଅର୍ପଣ କରୁଅଛି। ନମସ୍ତେ। ଯେଉଁ ବସ୍ତୁ ଯେଉଁଠି ମିଳେ ତାକୁ ସେଇଠି ଖୋଜିଲେ ହିଁ ତା ପ୍ରାପ୍ତ ହୋଇପାରେ। ଆତ୍ମାର ଅନୁସନ୍ଧାନ ଠିକ୍ ସେଇଠି କରିବା ଦରକାର ଯେଉଁଠି ଆତ୍ମାକୁ ପ୍ରାପ୍ତ କରାଯାଇପାରେ, ଆଉ ଏ ଆତ୍ମାର ଅନୁସନ୍ଧାନ ଅନ୍ୟ କୌଣସି ବାହ୍ୟ ବସ୍ତୁରେ ମିଳେ ନାହିଁ। ଏହାର ଅନୁସନ୍ଧାନ ଯେତେଦିନ ପର୍ଯ୍ୟନ୍ତ ମନୁଷ୍ୟ ନିଜ ଭିତରେ କରିନାହିଁ। ଯେଉଁ ଯୋଗୀମାନେ, ମୁନିମାନେ, ଋଷିମାନେ, ମହାତ୍ମାମାନେ, ଧର୍ମାତ୍ମାମାନେ, ପୁଣ୍ୟାତ୍ମାମାନେ ବା ଅବତାରୀ ପୁରୁଷମାନେ ଏ ଆତ୍ମାର ଅନୁସନ୍ଧାନ ଲାଭ କରି ନିଜର ପୂର୍ଣ୍ଣତ୍ୱକୁ ପରିପ୍ରକାଶ କରିବାରେ ସକ୍ଷମ ହୋଇଛନ୍ତି, ସେମାନେ କେଉଁ ବାହାରେ ମନ୍ଦିର, ମଠରେ, ମସଜିଦରେ, ଗିରିଦ୍ୱାରରେ ବା କୌଣସି ଏକ ବାହ୍ୟ ଏକ ସ୍ଥାନରେ ଏ ଆତ୍ମାର ଅନୁସନ୍ଧାନକୁ ପ୍ରାପ୍ତ କରିନାହାନ୍ତି। ସେମାନେ ପ୍ରାପ୍ତ କରିଛନ୍ତି କେବଳ ଏ ଦେହ ଭିତରେ। ତେଣୁ ବାସ୍ତବରେ ଯେପର୍ଯ୍ୟନ୍ତ ମନୁଷ୍ୟ ଏ ଶରୀର ଭିତରକୁ ଦେଖିନାହିଁ, ଅର୍ଥାତ୍ ବାହାରୁ ଦୃଷ୍ଟି ଫେରାଇ ଆଣି ଭିତରକୁ ଦେଇନାହିଁ, ଅର୍ଥାତ୍ ଅନ୍ତର୍ଦୃଷ୍ଟି ଅନ୍ତରକୁ ନିକ୍ଷେପ କରିନାହିଁ, ସେତେଦିନ ପର୍ଯ୍ୟନ୍ତ ସେ ଆତ୍ମାର ଅସ୍ତିତ୍ୱ ବା ଆତ୍ମାର ସ୍ୱରୂପକୁ ବୋଧ କରିପାରିବ ନାହିଁ। ଭୀମ ବୋଇ ଏଥିପାଇଁ ଗୋଟେ ସୁନ୍ଦର ତାଙ୍କର ଚୌତିଶାରେ ଲେଖନ୍ତି, କର୍ମ ବେଦ ଯାକୁ କହି କପୋଳ ଦୁଆରେ ଅଛଇ ରହି ସୁମନରେ, କରତା ପୁରୁଷ ସେହି ସୁମନରେ, ଖେଳ ଦେଖ କ୍ଷୀଣ ନାଳେ କ୍ଷୟ ବୃଦ୍ଧି ନାହିଁ ବରଜ କାଳେ ସୁମନରେ, ଖେଳୁଛି କଦମ୍ବ ମୂଳେ ସୁମନରେ। ଦୃଷ୍ଟି କେବଳ ଗଲା ସେଇ ଭିତରକୁ, ଅନନ୍ତକାଳ ପର୍ଯ୍ୟନ୍ତ ସେ ସେଇ ପରମାତ୍ମା ଆତ୍ମା ସ୍ୱରୂପ ଏ କ୍ଷୀଣ ନାଳରେ ଦେହ ଭିତରେ ଖେଳୁଅଛି। ସେ ପୁଣି କହୁଛନ୍ତି ଜଗତନାଥଙ୍କୁ ଭଜିବା ପାଇଁ କେଉଁଠି ନା କେବଳ ଭିତରେ। ସେ ଚୌତିଶାରେ ପୁଣି ଲେଖନ୍ତି, ଜଗତନାଥଙ୍କୁ ଭଜ ଯୁବା ଦେହ ତୋର ପ୍ରକୃତି ତେଜ ସୁମନରେ, ଜ୍ୟୋତି ରୂପେ ଦେବରାଜ ସୁମନରେ, ଝଟକ ବିଜୁଳି ତାଙ୍କ ଝଳି ଦିଶୁଅଛି ଦେହରେ ଦେଖ ସୁମନରେ, ଝାଉଁ ଝାଉଁ ବ୍ରହ୍ମ ରୂପ ସୁମନରେ। ଜଗତନାଥଙ୍କୁ ଭଜିବା ପାଇଁ କହୁଛନ୍ତି ଏ ଦେହ ଭିତରେ, ଯାହାଙ୍କର ତେଜ ଝଟକ ବିଜୁଳି ପରି ଝଟକୁଅଛି, ଝଟକ ବିଜୁଳି ତାଙ୍କ ଝଳି ଦିଶୁଅଛି ଦେହରେ ଦେଖ। ଆଉ ଜଗତନାଥଙ୍କୁ କେଉଁ ବାହାରେ ଭଜିଲେ ତୁମେ ସେ ଜଗତନାଥଙ୍କୁ ପାଇବ ନାହିଁ। ଆତ୍ମା ସ୍ୱରୂପ ବାସ୍ତବରେ ସେ ଜଗନ୍ନାଥ ରୂପୀ ଏ ଭିତରେ ହିଁ ଶରୀର ଭିତରେ ପଶିଅଛନ୍ତି। ପୁଣି କହୁଛନ୍ତି, ଯେ ତୋରିବାକୁ କର ଗଣ୍ଠି ତତ୍ତ୍ୱପଦ ବୋଲି ଯାହା କହିଟି ସୁମନରେ, ତାକ ତରକ ବୁଦ୍ଧିଟି ସୁମନରେ, ଥୋଇଛି ଧନ ଭଣ୍ଡାର ସ୍ଥାନକୁ ଆବୋରି ଜାଗ୍ରତେ ଧର ସୁମନରେ, ସ୍ଥିତି ଅଟେ ତୋ ଶରୀର ସୁମନରେ, ଦର୍ଶନ କଲା ନାହିଁ ଦେବତା ବୋଲିଣ ଯାହାକୁ କହି ସୁମନରେ, ଦେହରେ ପୁରିଛି ସେହି ସୁମନରେ। ଦେବତା ବୋଲି ଯେଉଁ ବାହାରେ ଚିତ୍କାର କରିକିରି ଆମେ ଏ ଦ୍ୱାର ସେ ଦ୍ୱାର ଏଠି ସେଠି କେଉଁ ମନ୍ଦିର ମସଜିଦ ଗିର୍ଦା ଗିର୍ଜା ବା ଗୁରୁଦ୍ୱାର ଆଜି ହେଉଛନ୍ତି, ବାସ୍ତବରେ ଯିଏ ଦେବତା, ଯିଏ ଦିବିଧାତୁରୁ ହେଇଅଛି, ଯିଏ ଅନନ୍ତ ଦିବ୍ୟ ଗୁଣର ଆଧାର ସ୍ୱରୂପ, ଯିଏ ଅନନ୍ତ ଗୁଣର ବା ଦିବ୍ୟ ଗୁଣର ପୂର୍ଣ୍ଣ ସ୍ୱରୂପ, ସେ ବାସ୍ତବରେ ଆମ ଭିତରେ ହିଁ ରହିଅଛି। ତରିବାକୁ କର ଗଣ୍ଠି ତତ୍ତ୍ୱପଦ ବୋଲି ଯାହା କହିଟି ସୁମନରେ, ଆଉ ତାକ ତରକ ବୁଦ୍ଧିଟି ସୁମନରେ। ବୁଦ୍ଧିକୁ ଆଗ କରି ଯିଏ ବାସ୍ତବରେ ଏ ବାହାରୁ ଦୃଷ୍ଟି ଫେରାଇ ଆଣି ଭିତରକୁ ଦେଇଅଛି, ସିଏ ହିଁ ବାସ୍ତବରେ ତାକୁ ପ୍ରାପ୍ତ କରିଅଛି। ଧର୍ମ ଲାଗିଅଛି ସଙ୍ଗ ଧ୍ୟାନ ଧାରଣାରେ
ରଖ ତୋ ଅଙ୍ଗ ସୁମନରେ ଧରିଥାଅ ନାଭ ମଙ୍ଗ ସୁମନରେ ନୀତି ପ୍ରତି ଭାବବଳା ନବ ଘନ ରୂପ ଯହୁଁ ବହିଲା ସୁମନରେ ନରଦେହକୁ ବହିଲା ସୁମନରେ ଆତ୍ମାକୁ ବୋଧ କରିବା ପାଇଁ ସର୍ବଶ୍ରେଷ୍ଠ ମନ୍ଦିର ବା ସର୍ବଶ୍ରେଷ୍ଠ ଶରୀର ହେଉଛି ମନୁଷ୍ୟ ଶରୀର। ଯଦି ମନୁଷ୍ୟ ଜନ୍ମ ଲାଭ କରି ଏ ଦେହ ଭିତରେ ତୁମେ ଆତ୍ମାକୁ ବୋଧ କରିପାରିଲ ନାହିଁ ବା ଆତ୍ମାର ସ୍ୱରୂପକୁ ଉପଲବ୍ଧି କରିପାରିଲ ନାହିଁ, ସଂସାରରେ ଆଉ କୌଣସି ଏକ ସ୍ଥାନ ନାହିଁ, କୌଣସି ଏକ ମନ୍ଦିର ନାହିଁ, ତୁମେ ଆତ୍ମାକୁ ଅନୁଭବ କରିପାରିବ। ଧର୍ମ ଲାଗିଅଛି ସଙ୍ଗ ଧ୍ୟାନ ଧାରଣାରେ ରଖତ ଅଙ୍ଗ। ଆତ୍ମାନୁଭୂତି କରିବା ପାଇଁ ହେଲେ ବା ଆତ୍ମାର ବାସ୍ତବ ସ୍ୱରୂପକୁ ଉପଲବ୍ଧି କରିବା ପାଇଁ ହେଲେ ବା ଆତ୍ମାର ଅନୁସନ୍ଧାନକୁ ପ୍ରାପ୍ତ କରିବା ପାଇଁ ହେଲେ ଆମ ପ୍ରତ୍ୟେକକୁ ଧ୍ୟାନ ଆଉ ଧାରଣା ଭିତରେ ଅଙ୍ଗକୁ ଅର୍ଥାତ୍ ଏ ଶରୀରକୁ ରଖିବା ପାଇଁ ପଡ଼ିବ। ଶରୀର ହିଁ ଏକମାତ୍ର ସର୍ବଶ୍ରେଷ୍ଠ ମନ୍ଦିର ଯେଉଁଠି ଆତ୍ମା ବାସ୍ତବରେ ପ୍ରତ୍ୟକ୍ଷ ହେବାର ଏକମାତ୍ର ଆଧାର ବା ଏକମାତ୍ର ସ୍ୱରୂପ, ଅନ୍ୟ କେଉଁଠି ହେଇନଥାଏ। ପୁଣି ଭୀମ ବୋଇ କହନ୍ତି ଯେ ପୁଣ୍ୟକୁ ବାଞ୍ଛିତ କର ପିଣ୍ଡରୁ ପରାଣ ନାହିଁ ନା ଆର ସୁମନରେ ପରମ କରିଛି ଘର ସୁମନରେ ଫୁଲ ଫୁଟିଛି ନ ଜାଣୁ ଫମ୍ବା କରିଅଛୁ ଜୀବନ ଦିନୁ ସୁମନରେ ଫଳ ଅଟେ ତୋର ତନୁ ସୁମନରେ। ସର୍ବଶ୍ରେଷ୍ଠ ଫଳ ଯାହା ଫଳିଅଛି ଏହା ହେଉଛି କେବଳ ଶରୀର, ମାନବ ଶରୀର। ମୁଁ ସେତେବେଳେ ଜାଣିବି ଯେତେବେଳେ ଭିତରକୁ ଦୃଷ୍ଟି ନିକ୍ଷେପ କରିବି ଯାହାଙ୍କୁ ପ୍ରାପ୍ତ କରିବା ପାଇଁ କେତେ ମନ୍ଦିର ଯାଇଛି, କେତେ ଗିରିଜା ଯାଇଛି, କେତେ ଗିରିଦ୍ୱାର ଗୁରୁଦ୍ୱାର ଯାଇଛି, କେତେ କେଉଁଠି ପ୍ରତୀକ ପ୍ରତୀକା ସାମ୍ନାରେ ପ୍ରାର୍ଥନା କରିଛି, ସ୍ତୁତି କରିଛି, ବ୍ରତ କରିଛି, ତୀର୍ଥ କରିଛି, ଉପବାସ ରଖିଛି, ବେଦ ବ୍ୟାସାଦି ପ୍ରଣୀତ ପୁରାଣ ଶାସ୍ତ୍ରମାନଙ୍କରେ କେତେ ସମସ୍ତ ଯଜ୍ଞ ବା ପୂଜା ପାଠ ଆରାଧନା କରିଅଛି, କିନ୍ତୁ ଶେଷରେ ଦେଖିଲି ଯେ ବାସ୍ତବରେ ମୋର ଯେଉଁ ସ୍ୱରୂପ ଏହା ବାସ୍ତବରେ ମୁଁ ନିଜେ ଏହି ଶରୀର ଭିତରେ ଅଛି। ତେଣୁ ହେ ଶୁଦ୍ଧ ଜନ, ହେ ବୁଦ୍ଧ ଜନ, ବାହାରୁ ଦୃଷ୍ଟି ଫେରାଇ ଆଣି ଥରେ ଭିତରକୁ ଦୃଷ୍ଟି ଦିଅ। ଯେତେବେଳେ ତୁମେ ଭିତରକୁ ଦୃଷ୍ଟି ନିକ୍ଷେପ କରିବ ସେତେବେଳେ ଜାଣିବ ଯେ ଏ ଅନ୍ତର୍ଦେଶରେ ଜୀବ ସ୍ୱରୂପ ଥିବା ବାସ୍ତବରେ ଏହା ହିଁ ହେଉଛି ତୁମର ସ୍ୱରୂପ, ଏହା ହିଁ ଶିବରୂପୀ, ଏହା ହିଁ ବାସ୍ତବରେ ତୁମେ ବା ତତ୍ତ୍ୱମସି, ଯାହାଠାରୁ ତୁମେ କଦାପି ଭିନ୍ନ ନୁହେଁ। ଯେତେବେଳେ ଏ ଭିତରକୁ ଦୃଷ୍ଟି ଦେବ ସେତେବେଳେ ତୁମେ ଆତ୍ମାର ଅନୁସନ୍ଧାନ ପାଇବ। ଆସ ବାହାରୁ ଦୃଷ୍ଟି ଫେରାଇ ଆଣି ଭିତରକୁ ଦିଅ ଆଉ ଆତ୍ମାର ଅନୁସନ୍ଧାନକୁ ପ୍ରାପ୍ତ କର। କଥାକୁ ରଖିବାକୁ ହେବ, ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।